ଇଏ ହେଲେ ବାଲୁଗାଁ ବାଣପୁର ଗ୍ରାମ ନାଁ ହେଲା ସିଲେଇପଡ଼ା। ଆମର କାଠି ଠାକୁରଙ୍କ ନାଁ ହେଲା ରାମଚଣ୍ଡୀ ଠାକୁର। ତାକୁ ଯିଏ ଯାହା ମନସି ଥାଏ ତାହା ବି ପୂରଣ ହୋଇଥାଏ। ମାନେ ଜୀବିତ ଠାକୁର ଯାହା ବି ଯିଏ ମନସି ଥାଏ ଆପଣମାନେ ଦେଖନ୍ତୁ କି ତାଙ୍କର ଜନ୍ମବାର୍ଷିକ ଉତ୍ସବରେ ପାଳନ କରାଯାଉଛି। ଆପଣମାନେ ଦେଖନ୍ତୁ କେମିତି ରଙ୍ଗରେ ଗାଁ ଲୋକ ଲାଗିବେ ସେବା ବାଡ଼ି କରି ସବୁ ଗ୍ରାମ ପରିକ୍ରମା କରୁଛନ୍ତି।